ବଲାଙ୍ଗୀର ଦେଖିବ ବଡ଼ ଲଢ଼େଇ। ବିଜେଡି କଂଗ୍ରେସରୁ ନୂଆ ସିପାହୀ, ରାଣୀଙ୍କୁ ରିପିଟ୍ କଲା ବିଜେପି, କିଏ ଜିତିବ ବଲାଙ୍ଗୀର ବାଜି। ପୁଣି ପଦ୍ମ ଫୁଟାଇବେ ସଙ୍ଗୀତା ସିଂହଦେଓ ନା ଶଙ୍ଖନାଦ କରିବେ ସୁରେନ୍ଦ୍ର ସିଂ ଭୋଇ। କଂଗ୍ରେସକୁ କମ୍ବ୍ୟାକ୍ କରାଇପାରିବେ କି ମନୋଜ ମିଶ୍ର, କାହାକୁ ଜିତାଇବେ ବଲାଙ୍ଗୀର ଜନତା, କ'ଣ କହୁଛି ସିଟ୍ର ରାଜନୈତିକ ସମୀକରଣ। ବଲାଙୀର ଏଥର ରାଣୀ ବନାମ ଭେଟେରା ନେତା ବନାମ ଫିଲ୍ମ ଷ୍ଟାର ଲଢ଼େଇ। ସଙ୍ଗୀତା ସିଂହଦେଓଙ୍କୁ ପୁଣି ଭରସା କରିଛି ବିଜେପି, ତ ଭେଟେରା ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ଟିକେଟ୍ ଦେଇ ଚମକାଇଛି ବିଜେଡି। ସେପଟେ ସିନେମାରେ ସଫଳ ଇନିଂସ ଖେଳିବା ପରେ କଂଗ୍ରେସରୁ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ମନୋଜ ମିଶ୍ର। 1998ରୁ ବଲାଙ୍ଗୀର ଲୋକସଭା ଆସନ ରାଜପରିବାର କବ୍ଜାରେ ରହିଛି। 1998ରୁ 2009 ଓ 2019ରେ ବଲାଙ୍ଗୀରରେ ବିଜୟୀ ହୋଇଛନ୍ତି ସଙ୍ଗୀତା ସିଂହଦେଓ। ସେହିପରି 2009ରୁ 2019 ପର୍ଯ୍ୟନ୍ତ ବଲାଙ୍ଗୀରରୁ ସାଂସଦ ରହିଛନ୍ତି କଳିକେଶ ସିଂହଦେଓ। ଏଥର କଳିକେଶକୁ ବିଧାନସଭା ଟିକେଟ୍ ଦେଇ ସୁରେନ୍ଦ୍ର ସିଂ ଭୋଇଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଗତ 2 ନିର୍ବାଚନରେ ଟିଟିଲାଗଡ଼ ବିଧାନସଭାରେ ବିଜେଡିର ଟୁକୁନି ସାହୁଙ୍କଠାରୁ ହାରିଛନ୍ତି ସୁରେନ୍ଦ୍ର, ତେବେ ଏଥର କଂଗ୍ରେସ ଛାଡ଼ି ଶଙ୍ଖ ଧରିଛନ୍ତି। ସୁରେନ୍ଦ୍ରଙ୍କୁ ପ୍ରାର୍ଥୀ କରି ବିଜେଡି ଭୋଟ ସାଙ୍ଗକୁ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କକୁ ହାତେଇବାକୁ ନଜର ରଖିଛି ବିଜୁ ଜନତା ଦଳ। ସେଥିପାଇଁ କଳିକେଶଙ୍କ ଜାଗାରେ ଆଦିବାସୀ ଚେହେରା ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ କରିଛି ଦଳ। 2019ରେ ବଲାଙ୍ଗୀର ଜିତିଥିଲେ ସଙ୍ଗୀତା ସିଂହଦେଓ। ଗତଥର ସଙ୍ଗୀତାଙ୍କୁ 498,086 ଭୋଟ ମିଳିଥିଲା। ଦିଅର କଳିକେଶ ନାରାୟଣ ସିଂହଦେଓ 478,570 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଅଳ୍ପ ମାର୍ଜିନରେ ବାଜି ମାରି ନେଇଥିଲେ ସଙ୍ଗୀତା। ଏଥର ସଙ୍ଗୀତାଙ୍କ ସାମ୍ନାରେ ନୂଆ ଚ୍ୟାଲେଞ୍ଜ ହୋଇଛନ୍ତି ସୁରେନ୍ଦ୍ର ସିଂ ଭୋଇ। ମୋଦି ସରକାରଙ୍କ ବିକାଶମୂଳକ ଯୋଜନା ଓ 5 ବର୍ଷରେ ନିଜ କାମକୁ ନେଇ ପୁଣି ଭୋଟରଙ୍କ ଭରସା ଜିତିବାକୁ ଉଦ୍ୟମ କରୁଛନ୍ତି ସଙ୍ଗୀତା। ସେପଟେ ମନୋଜ ମିଶ୍ରଙ୍କୁ ଓହ୍ଲାଇ କଂଗ୍ରେସ ଭିନ୍ନ ଗୋଟି ଚଳାଇଛି। ଓଡ଼ିଆରୁ ହିନ୍ଦୀ ସିନେମାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମନୋଜ ଏଥର ରାଜନୀତିରେ ନୂଆ ପାରି ଖେଳିବେ। ଦାଦନରୁ ବେକାରୀ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ମନୋଜ। 2019ରେ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର କଂଗ୍ରେସରୁ ଲଢ଼ିଥିଲେ, ତେବେ ଏଥର ସମରେନ୍ଦ୍ରଙ୍କୁ ବିଧାନସଭା ଟିକେଟ୍ ଦେବା ସହିତ ଫିଲ୍ମ ଷ୍ଟାର ମନୋଜ ମିଶ୍ରଙ୍କୁ ଭରସା କରିଛି କଂଗ୍ରେସ। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ବୀରମହାରାଜପୁର, ସୋନପୁର, ଲୋଇସିଆଁ, ପାଟନାଗଡ଼, ବଲାଙ୍ଗୀର, ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ବିଧାନସଭା ଆସନ। 2019ରେ ବୀରମହାରାଜପୁର, ସୋନପୁର, ପାଟନାଗଡ଼ ଓ ଟିଟିଲାଗଡ଼ ଜିତିଥିଲା ବିଜେଡି। ଲୋଇସିଆଁ ଆସନ ବିଜେପି ଖାତାକୁ ଯାଇଥିବା ବେଳେ ବଲାଙ୍ଗୀର ଓ କଣ୍ଟାବାଞ୍ଜି ବିଧାନସଭାରେ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। ତେବେ 24 ସମୀକରଣ ଭିନ୍ନ, ବିଜେଡି ଓ କଂଗ୍ରେସ ନୂଆ ପ୍ରାର୍ଥୀ ଓହ୍ଲାଇଥିବା ବେଳେ ରଣନୀତି ବି ବଦଳିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।